ଦଶହରାରେ ରିଲିଜ୍ ହେଇଥିଲା ଚାରିଧାମ ଫିଲ୍ମ, କିନ୍ତୁ ଫିଲ୍ମଟିରୁ ଯେତିକି ଚାଲିବା ଆଶା କରାଯାଇଥିଲା ସେତିକି ଚାଲିଲାନି କି ସେତିକି କଲେକ୍ସନ୍ ବି ହେଲାନି। ତାର ବହୁତ କାରଣ ରହିଛି। ପ୍ରଥମ କାରଣ ହେଉଛି ଫିଲ୍ମଟିର ପ୍ରମୋସନ୍। ଫିଲ୍ମଟିକୁ ଭଲରେ ପ୍ରମୋଟ୍ କରାଯାଇନି, ଯେମିତିକି ସେକେଣ୍ଡ ୱିକ୍ ଚାଲିଗଲା ପରେ ନା ଫିଲ୍ମ ଉପରେ କିଛି ଚର୍ଚ୍ଚା ହେଉଛି, ନା ସୋସିଆଲ ମିଡ଼ିଆରେ ପ୍ରମୋସନ୍ ହେଉଛି, ନା କି ହଲ୍ରେ। ଫିଲ୍ମର ଫାର୍ଷ୍ଟ ଦିନରେ ବି ପ୍ରମୋସନ୍ ଭଲରେ ହେଇନି। ପ୍ରିମିୟର ଶୋଟି ସକାଳ 5ଟାରେ ହେବାର ଥିଲାବେଳେ ସେଇଟାକୁ ପୂର୍ବଦିନ ଲେଟ୍ ନାଇଟ୍ରେ ପୋଷ୍ଟ କରି ଜଣାଇଥିଲେ। ଏମିତିକି ପୁରୀରେ ଯେଉଁ ଟାଉନ୍ ହଲ୍ରେ 11ଟା ବେଳେ ଶୋ ଥିଲା ସେଇଟାକୁ ବି ସେଇଦିନ ସକାଳେ ପୋଷ୍ଟ କରି ଜଣାଇଲେ। ଆଉ ଗୋଟେ ମେନ୍ କାରଣ ହେଉଛି ଫିଲ୍ମର ମ୍ୟୁଜିକ୍। ଓଡ଼ିଆ ହେଉ କି ହିନ୍ଦୀ ସିନେମା, ଫିଲ୍ମ ଫେମସ୍ ହେବାର ଗୋଟେ ମେନ୍ କାରଣ ହେଉଛି ତାର ମ୍ୟୁଜିକ୍। କ୍ଲିୟରଲି କହିଲେ ଯଦି ଗୋଟେ ଫିଲ୍ମର ଗୀତ ହିଟ୍ ତାହେଲେ ସେ ଫିଲ୍ମ କିଛି ଦିନ ଚାଲିଯିବ। ଆଉ ଯଦି ଗୋଟେ ଫିଲ୍ମର କମର୍ସିଆଲ ଗୀତ ଅଛି ଆଉ ସେଇଟା ହିଟ୍, ସେଇଟା ଫିଲ୍ମ ପ୍ରମୋସନରେ ବହୁତ ଭଲ କାମ ଦିଏ। ସେମିତି ଏଇ ଫିଲ୍ମରେ ବି ଗୋଟେ କମର୍ସିଆଲ ଗୀତ ଥିଲା, ଯେ ନେଇ ବହୁତ ଚର୍ଚ୍ଚା ବି ହେଇଥିଲା, କିନ୍ତୁ ଗୀତଟି ଏତେ ଭଲ ହେଇନି କି ତା ରିପିଟ୍ ଭ୍ୟାଲ୍ୟୁ ରହିବ। ଗୀତଟିକୁ ମନେ ପକାଇଲେ କେବଳ ତାର ମେନ୍ ଲାଇନ୍ଟି ମନେ ପଡ଼ିବ, ନା କି ତାର ମ୍ୟୁଜିକ୍, ନା କି ଲିରିକ୍ସ। କମ୍ପାରିଜନରେ ଆପଣ ଚ୍ୟାଲେଞ୍ଜ ଫିଲ୍ମର ଦୁଲଦୁଲ ଗୀତ ନେଇପାରିବେ, ଯେଉଁଥିରେ କି ଏଭଳି ଭାବେ ମ୍ୟୁଜିକ୍ ଆଉ କମ୍ପୋଜିସନ୍ ଅଛି ଯେଉଁଟାକି ଫିଲ୍ମ ଦେଖିଲା ପରେ ଆପଣଙ୍କୁ ମନେ ରହିବ। ଏହାର ବହୁତ ଭଲ ଆଉ ବଡ଼ ଏକ୍ଜାମ୍ପଲ୍ ହେଉଛି ପୂର୍ବରୁ ରିଲିଜ୍ ହେଇଥିବା କର୍ମର ଚିରିଂ ଚିରିଂ ହେଉ କି ବୋଉ ବୋଉଠୁ ଉତ୍ତର ଡୁଙ୍ଗୁଥିଲି। ତା ଛଡ଼ା ଏହି ଫିଲ୍ମ ସବୁରେ BGM ବି ବହୁତ ଭଲ ହେଇଥିଲା, କିନ୍ତୁ ଚାରିଧାମରେ BGM ବି ଏତେ ଭଲ ନାହିଁ। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ଫିଲ୍ମର ଷ୍ଟୋରି। ପୁରା ପ୍ରେଡିକ୍ଟେବୁଲ୍ ଅଫ୍ କାଟ୍, କିଛି ବି ସସ୍ପେନ୍ସ ନାହିଁ କି ଆଗକୁ କ'ଣ ହେବ କି ସେଥିପାଇଁ ଏକ୍ସାଇଟମେଣ୍ଟ ରହିବ। ଫିଲ୍ମର ଟ୍ରେଲରରୁ ବି ସବୁକିଛି ଜଣାପଡ଼ିଯାଉଥିଲା। ଆଉ ଗୋଟେ ମେନ୍ କାରଣ ହେଉଛି ଫିଲ୍ମର ଫାର୍ଷ୍ଟ ହାଫ୍ରେ ଥିବା କମେଡ଼ି, ଯେଉଁଟାକି ୟୁଟ୍ୟୁବ୍ ଦେଖୁଥିବା କିଛି ଲୋକଙ୍କୁ ଭଲ ଲାଗିଥାଇପାରେ, କିନ୍ତୁ ଯଦି ଆପଣ ଫ୍ୟାମିଲି ଅଡ଼ିଏନ୍ସ ପାଇଁ ଫିଲ୍ମ ବନାଉଛନ୍ତି ସେଇଠି ଏଇଭଳିଆ କମେଡ଼ି ଦେଖିବାକୁ ଲୋକ ଜମା ବି ଭଲ ପାଇବେନି। ଫିଲ୍ମଟି ଏତେ ଦିନ ଚାଲିବାର କେବଳ ଗୋଟେ କାରଣ ହେଉଛି ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍। ଲୋକ ତାଙ୍କୁ ବି ଦେଖିବାକୁ ଯାଉଥିଲେ, କିନ୍ତୁ ଲୋକ ତାଙ୍କଠୁ ଏବେ ଆକ୍ସନ୍ ଥ୍ରିଲର ଆଶା କରୁଛନ୍ତି, ଯେମିତିକି ଅଗସ୍ତ୍ୟ ଆସିଥିଲା କି ଅଭୟ ଆସିଥିଲା। ମୋର ମନେ ପଡ଼ୁଛି ଅଗସ୍ତ ଫିଲ୍ମର ଏତେ କ୍ରେଜ୍ ଥିଲା କି ମୁଁ ବ୍ଲାକ୍ରେ ଟିକେଟ୍ କାଟିକି ଦେଖିଥିଲି, ସେଇଟା ବି ଥାର୍ଡ଼ ଡେରେ। ହଲ୍ ହାଉସଫୁଲ୍ ହେଲା ପରେ ବି ଲୋକ ଚେୟାର ପକାଇ ଦେଖୁଥିଲେ। କିନ୍ତୁ ଏଇ ଷ୍ଟାରଡମ୍ର ନେଗେଟିଭ୍ ପଏଣ୍ଟ ବି ଅଛି। ଲୋକ ତାଙ୍କୁ ଏବେ ବିନା କିଛି କାରଣରେ ଟ୍ରଲ୍ କରୁଛନ୍ତି, ସେ ତାଙ୍କ ପର୍ସନାଲ ଲାଇଫ୍ ପାଇଁ ହେଉ କି ଆକ୍ଟିଂ ପାଇଁ ହେଉ, ଯେଉଁଟାକି ଫିଲ୍ମ ଉପରେ ନେଗେଟିଭ୍ ପ୍ରଭାବ ପକାଇଲା। ଆଉ ଗୋଟେ କାରଣ ହେଉଛି ପାଇରେସି। ଫିଲ୍ମଟି ରିଲିଜ୍ ହେବାର କିଛି ଦିନ ଭିତରେ ବହୁତ ୱେବସାଇଟ୍ରେ ଲିକ୍ ହେଇଯାଇଥିଲା, କିନ୍ତୁ ସେଥିପାଇଁ ମେକର୍ସମାନେ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନେଇନାହାନ୍ତି, ଯେମିତିକି ପୂର୍ବରୁ କର୍ମ ଆଉ ବୋଉ ବୁଟୁ ଭୂତ ପାଇଁ ତାଙ୍କ ମେକର୍ସମାନେ ନେଇଥିଲେ। ଏମିତିରେ ବି ବହୁତ ବଡ଼ ବଡ଼ ଫିଲ୍ମ ଫାଷ୍ଟରେ ଲିକ୍ ହେଇଯାଉଛି, କିନ୍ତୁ ସେଇ ଫିଲ୍ମ ଦେଖିବାକୁ ଦର୍ଶକ ବି ବହୁତ ଅଧିକ। ଆଉ ଫିଲ୍ମ ନେଟ୍ରେ ଆଭେଲେବୁଲ୍ ଥିଲା ପରେ ବି ସେମାନେ ହଲ୍ରେ ଆସିକି ଦେଖିବେ କେବଳ ଏକ୍ସପିରିଏନ୍ସ ପାଇଁ। ଆଉ ଲାଷ୍ଟରେ ଫିଲ୍ମ ରିଲିଜ୍ର ଫାଷ୍ଟ କିଛି ଦିନରେ ବର୍ଷା ହେଇଥିଲା, ଯେଉଁଟାକି ଫିଲ୍ମ ପାଇଁ ନେଗେଟିଭ୍ ହେଲା। ବାକି ଚ୍ୟାଲେଞ୍ଜ ଅଳ୍ପ କିଛି କମ୍ପିଟିସନ୍ ଦେଇଥିଲା, କିନ୍ତୁ କାନ୍ତାରା ଆସିକି ଆହୁରି ପ୍ରୋବ୍ଲେମ୍ କରିଦେଲା। ଯେତିକି ବି ହଲ୍ରେ ଫିଲ୍ମଟି ଚାଲିଥିଲା ସେଇଟା ଆହୁରି ବି କମ୍ ହେଇଗଲା। ତ ବାସ୍ ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏହି ବିଷୟରେ ଆପଣଙ୍କ ମତାମତ କ'ଣ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।